ପୁଅଙ୍କର ମାସକୁ ଦରମାଟା କେତେ? ପୁଅଙ୍କର ଏଇ 100 200 300 କେବେ କେବେ 50 70 ଏଇଭଳିଆ। କଣ ଶୂନ 2? ଶୂନ 7। ଆଚ୍ଛା ତାହେଲେ ଲକ୍ଷ ଲକ୍ଷ ଟଙ୍କା। ହଁ ଏଇଠି ସମୁଦି ତମେ ବିଶ୍ୱାସ କରନି, ଖାଲି ଗୋଟିଏ ଥର ତମ ଝିଅକୁ ମୋ ଘରକୁ ଦେଇକି ଦେଖ, ବିଶ୍ୱାସ କର ମୁଁ କଥା ଦଉଛି ଆପଣ କେବେ ଶୁଣିବେ ନାହିଁ, ଆପଣଙ୍କ ଝିଅର ପେଟ ଖାଲିବ। ମୁଁ ନିଜେ ମୋ ପୁଅକୁ କହିକି ହେଇଠି ସକାଳ, ଖରାବେଳ, ସନ୍ଧ୍ୟାବେଳ ଏବଂ ରାତ୍ରକାଳ ଏ 4 ବେଳ ଅନର୍ଗଳ ପରିଶ୍ରମ କରିବା ପାଇଁ କହିବି। ଯଦି ବି ପରିଶ୍ରମରେ ହେଳା ରହିଲା 40 ଖଣ୍ଡେ ମୂଲିଆ ପଛେ ଲଗେଇଦେବି, କିନ୍ତୁ ତମ ଝିଅ ପେଟ ଖାଲି ଦେବି, ଏ କଥା ମୁଁ କହୁଛି। ଆଚ୍ଛା ସମୁଦି, ଏ ଯୋଉ 40 50 କଣ ଇଏ ଯୋଉ ମୂଲିଆ ଲାଗି ଇଏ କଣ ଶାରୀରିକ ନା ବ୍ୟବସାୟିକ? ଗୋଟେ ଘର ବୋହୁଟାକୁ ମୁଁ 40 ମୂଲିଆ ଅଛି, ଖରାପ